ବର୍ତ୍ତମାନର ବଡ଼ ଖବର, ନିଜ ଗାଁକୁ କେମିତି ସୁନ୍ଦର ରଖିବା ପାଇଁ 4 ଜଣ ପିଲା ରାସ୍ତା ଉପରେ ଗନ୍ଧିରି ସବୁ ମାରି ଯାଇଥିଲା ରାସ୍ତାକୁ। ସେଥିପାଇଁ 4 ଜଣ ପିଲା ରାସ୍ତାକୁ ପୁରା ନିକେଇବାରେ ଲାଗି ପଡ଼ିଛନ୍ତି, ଯିଏକି ଆପଣ ଦେଖୁଥିବେ ଏଇ ଭିଡ଼ିଓରେ। ଭାଇ ତମେ କ'ଣ ପାଇଁ ରାସ୍ତା ସଫା କର? ଆମ ଗାଁ ରାସ୍ତାଟା ନଷ୍ଟ ହେଇଯାଇଥିବାରୁ ଆମେ ପିଲା 4 ଜଣ ମିଶି ସମସ୍ତେ ମିଶିକି ଏଇ ରାସ୍ତାଟାକୁ ସଫା କରୁଛୁ। ହଉ ଭାଇ ସଫା କର। ଯାହାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଯାହାକି 4 ଜଣ ପିଲା ପୁରା ରାସ୍ତାଟାକୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାକେ ପୁରା ଗାଁର ସମସ୍ତ ଏରିଆ ସଫା କରି ସାରିଲେଣି, ଯାହାକି ଗନ୍ଧିରି ସବୁ ମାଡ଼ି ଯାଇଥିଲା ରାସ୍ତା ଉପର ଆଡ଼େ। ଯଦିଓ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପିଙ୍କ୍ ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।